ବିହା ବେଲ୍କେ ଟୁକେଲ୍ର ସାନ୍ ଭାଇର ଆବଶ୍ୟକତା ପଡ଼୍ସି। ବିହା ହେଲା ବେଲ୍କେ ବର ଆରୁ କନ୍ୟାଙ୍କର ହାତେ ଯେନ୍ କୁଶରଜ୍ଜୁଟା ବନ୍ଧା ଯାଇଥିସି ସେଟା ସଲା ହିଁ ଖୁଲ୍ସି। ଇ ବିହା ସମିଆକେ ସଲାକେ ବେଦି ପାଖ୍କେ ଡକ୍ରା ହେସି। ଡାକି ସାଇଲା ପରେ ତାହାକେ ବସେଇକରି ବହୁତ ପ୍ରକାର ମନ୍ତ୍ର ପଠନ କରାହେସି। ମନ୍ତ୍ର ପଢ଼ି ସାଇଲା ପରେ ସେ ଯେନ୍ ଦୁଇ ହାତ ବନ୍ଧା ହେଇଥିବା ବର ଆଉ କନ୍ୟାଙ୍କର ସେ କୁଶରଜ୍ଜୁ ବନ୍ଧନକେ ସେ ସଲା ନିଜେ ଖୋଲି ଦେସି। ତାର୍ ପରେ ସେ ତାର୍ ନାନୀ ଆର୍ ଭେନେଇକେ ମୁଡ଼ିଆ ମାରିକିରି ଜୁହାର କରସି। ତାର୍ ପରେ ସଲା ମହାଶୟ ଯେ ଥିସନ୍ ବର ପାତ୍ରକେ ଛୁଇଁ ଦେବେ କିମ୍ବା ତାଙ୍କର ପିଠିରେ ଗୋଟିଏ ବିଧା ମାରିଦେବେ। ଇଟାକେ ଆମେ କହେସୁଁ ସଲା ବିଧା। ରହୁନ୍ ଖାଲି ଏତ୍କି ନେସି। ସଲା ବିଧା ପିଟିଥିବାର ସଲାକେ ବରପାତ୍ର କିଛି ନା କିଛି ଗୁଟେ ଉପହାରଟେ ଦେସି। ଯେନ୍ଟାକି ଇହାଦେ କାହାକେ ମୋବାଇଲ, କାହାକେ ସାଇକେଲ ଆର୍ କାହାକେ ମୋଟରସାଇକେଲ ବି ଦେଇ ବସଲେନ। ସେଟା ଯାହା ବିଲ୍ ହଉ ସେ ଉପହାର ହିସାବେ ଦେବା। ସେଟା ଚାଦର ଖଣ୍ଡେ ବି ହଉ। ତ ଆଜିର ଭିଡ଼ିଓରେ ଆମେ ଦେଖୁଥିଲା ସଲା ବିଧା କାହାକେ କୁହାଯାଏସି ଆମେ ଜାଣିଲା। ତାର ବାବଦଥି ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ପାଖେ ଥିବାର୍ ଘଣ୍ଟି ବେଲ୍କେ ଦବେଇ ଦଉନ୍। ଭଲ୍ ଲାଗଲେ ଭିଡ଼ିଓକେ ଲାଇକ୍, ଖରାପ ଲାଗଲେ ଡିସଲାଇକ୍। ଏତ୍କି କହିକି ରହୁଛେଁ। ନମସ୍କାର। ଜୟ ମା ସମଲେଇ।